ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବଲାଙ୍ଗୀରଠାରେ କିସ୍ର ଶାଖା ମୋତିଲାଲ ଓସ୍ୱାଲ କିସ୍ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ମୁଖ୍ୟମନ୍ତ୍ରୀ କିସ୍ର ଆଭିମୁଖ୍ୟ ଉପରେ ଆଲୋକପାତ କରି ଓଡ଼ିଶାର ଜନଜାତିଙ୍କ ବିକାଶ ପାଇଁ କିସ୍ର ପ୍ରୟାସ ସଫଳ ହୋଇଛି ବୋଲି ମତବ୍ୟକ୍ତ କରିଛନ୍ତି। ସମାରୋହରେ କିସ୍ର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ, ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ, ମହିଳା ଓ ଶିଶୁ ବିକାଶ କଲ୍ୟାଣ ମନ୍ତ୍ରୀ ଟୁକୁଣି ସାହୁ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ଆଦିବାସୀ କଲ୍ୟାଣ ସଂଘ ସଭାପତି ନିରଞ୍ଜନ ବିଶି, ଜିଲ୍ଲାପାଳ ଅରିନ୍ଦମ ଡାକୁଆ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ନିଜର ଅଭିଭାଷଣରେ କହିଥିଲେ ଯେ ମୋତିଲାଲ ଓସ୍ୱାଲ ଗ୍ରୁପ୍ର ଆର୍ଥିକ ସହାୟତା ଏବଂ କିସ୍ର ସହଭାଗିତାରେ କିସ୍ର ଜମିରେ ନିର୍ମିତ ଏହି ଆବାସିକ ବିଦ୍ୟାଳୟ କିସ୍ ଭୁବନେଶ୍ୱର ପରି ନିଃଶୁଳ୍କ ରହିବ। ସୂଚନାଯୋଗ୍ୟ ଯେ ଏହି ଆବାସିକ ଜନଜାତି ବିଦ୍ୟାଳୟର ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ 1500 ଗରିବ ଜନଜାତି ପିଲା ପାଠ ପଢ଼ିବେ। ଟ୍ରାଇବାଲ ସ୍କୁଲର ରେଜିଡ଼େନ୍ସିଆଲ ସ୍କୁଲର ଉଦ୍ଘାଟନ ଅବସର ହେଲା, ସେଥିପାଇଁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଛି କି ଗୋଟେ ପ୍ଲସ୍ ଟୁ ସାଇନ୍ସ ଏବଂ କମର୍ସ କଲେଜ ଓନ୍ଲି ଫର୍ ଦ ଏସ୍ସି ଏସ୍ଟି ଛାତ୍ରଛାତ୍ରୀ କେ ଲିଏ ଟୁ ସେଟ୍ ଅପ୍ ଅ ହଷ୍ଟେଲ ଆଣ୍ଡ ଦ ପ୍ଲସ୍ ଟୁ ସାଇନ୍ସ ଆଣ୍ଡ କମର୍ସ କଲେଜ ଦିସ୍ ଇଜ୍ ମାଇ ହମ୍ବଲ ରିକ୍ୱେଷ୍ଟ ଟୁ ଦ ସିନ୍ସ ନାଓ ୱି ଆର୍ ଡ୍ରେସିଂ ପ୍ରୋବ୍ଲେମ୍ସ ରିଲେଟେଡ୍ ଟୁ ଏସ୍ସି ଏସ୍ଟି କମ୍ୟୁନିଟି ଆଣ୍ଡ ଦେ ଫର୍ମ 23% ଅଫ୍ ଦ ପପୁଲେସନ୍ ଅଫ୍ ବଲାଙ୍ଗୀର। ମୋତେ ମାଗଣାରେ 1500 ଆଦିବାସୀ ପିଲାଙ୍କୁ ପାଠ ପଢ଼ାଇବ, ସମସ୍ତ ଖର୍ଚ୍ଚ ଅନୁଷ୍ଠାନ ବହନ କରିବ, ଇଏ କୋଚିତ ଦେଖାଯିବ। ମୋତେ ସେଭଳି ଅନୁଷ୍ଠାନ ଭୁବନେଶ୍ୱର ବାହାରେ ବର୍ତ୍ତମାନ ବଲାଙ୍ଗୀରରେ ପ୍ରତିଷ୍ଠା କରାଗଲା, ସେଇଥିପାଇଁ ନିଶ୍ଚିତ ଭାବରେ ମୁଁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଦେବି ଅଚ୍ୟୁତ ସାମନ୍ତ। ବଲାଙ୍ଗୀରରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।